ମଣିଷର ଜନ୍ମ ଯେମିତି ସତ, ମୃତ୍ୟୁ ସେମିତି ସତ। ହାଡ଼ ମାଂସର ଶରୀର ଦିନେ ଶୋଇପଡ଼ିବ ଚିରନିଦ୍ରାରେ। ଆଜି ଯେମିତି ଶୋଇପଡ଼ିଲେ ସ୍ୱାମୀନାଥନ, ସେ ତ ଶୋଇନାହାନ୍ତି। କୋଟି କୋଟି ଆଖିରେ ଚିରଦିନ ପାଇଁ ଲୁହ ଦେଇ ଚାଲିଯାଇଛନ୍ତି। ଚେନ୍ନାଇରେ 98 ବର୍ଷ ବୟସରେ ଦେଶର ଏହି ମହାନ ପୁରୁଷଙ୍କର ଦେହାନ୍ତ ହୋଇଛି। ସତ କହିବାକୁ ଗଲେ ସରିଯାଇଛି ଗୋଟିଏ ଯୁଗ। ସବୁଜ ବିପ୍ଳବର ନାୟକ ଯେ ଆଉ ନାହାନ୍ତି, ବିଶ୍ୱାସ ଲାଗୁନି। ନାୟକ, ମହାନାୟକ କେତୋଟି ଶବ୍ଦରେ ତୁଳନା କରିବେ? ତାଙ୍କ ନାଁ ଆଗରେ ପ୍ରତିଟି ଶବ୍ଦ ତୁଚ୍ଛ। ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଦେଶବାସୀଙ୍କ ପେଟ ଯାଏଁ ଖାଦ୍ୟ ପହଞ୍ଚାଇଥିବା ମଣିଷଟିକୁ ଆପଣ ଭଗବାନ ବି କହିପାରନ୍ତି। କୃଷକ କହୁଥିଲେ ମଧ୍ୟ ଜୀବନ୍ତ ମଣିଷଟିକୁ ଭଗବାନର ଆଖ୍ୟା ଦେଇଥିଲା ଏହି ଭାରତ। କାରଣ ତାଙ୍କର ଅବଦାନ ଏ ଦେଶ ପାଇଁ, ପୁରା ବିଶ୍ୱ ପାଇଁ କୌଣସି ଶବ୍ଦରେ ମାପି ହେବନି। ଆଉ ଯଦି ମାପିବାକୁ ଚେଷ୍ଟା କରିବେ, ଏହା ତାଙ୍କ ପାଇଁ ହେବ ଅପମାନ। ଦେଶରେ କୃଷି ସମସ୍ୟାର ଏକମାତ୍ର ସମାଧାନ ଥିଲେ ଏମ୍ଏସ୍ ସ୍ୱାମୀନାଥନ। ମନେ ପକାନ୍ତୁ 1964 ମସିହାର କଥା, ଲାଲବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିବା ସମୟର କଥା। ଦେଶବାସୀଙ୍କୁ ଅପିଲ କରିବାକୁ ପଡ଼ୁଥିଲା ଦେଶରେ ଉତ୍କଟ ଖାଦ୍ୟ ଭାବରୁ ରକ୍ଷା ପାଇବାକୁ ହେଲେ ଗୋଟିଏ ବେଳର ଖାଦ୍ୟ ତ୍ୟାଗ କରିବାକୁ ପଡ଼ିବ। ମରୁଡ଼ିର କଳଙ୍କ ମୁଣ୍ଡାଇଥିଲା ଦେଶ। ଉତ୍କଟ ଥିଲା ଖାଦ୍ୟ ଭାବ, କ୍ଷୁଧା ମାନଚିତ୍ରରେ ଦଗ୍ ଦଗ୍ ଦିଶୁଥିଲା ଦେଶ। ହେଲେ ଆଜି ବିଶ୍ୱ ପାଇଁ ଭାରତ ସାଜିଛି ଖାଦ୍ୟ ଭଣ୍ଡାର। ଏହା ଜଣଙ୍କ ପାଇଁ ସଫଳ ହୋଇଛି, ସବୁଜ ବିପ୍ଳବର ଜନକ ଏମ୍ଏସ୍ ସ୍ୱାମୀନାଥନଙ୍କ ପାଇଁ। ବିଜ୍ଞାନ ବହିର ଏହି ପରିଚିତ ନାଁ, କୃଷି ବିଜ୍ଞାନର ଏହି ଯୁଗପୁରୁଷ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ସ୍ୱାମୀନାଥନ। ଅଗଷ୍ଟ 7, 2025 ମସିହାରେ ତତ୍କାଳୀନ ମାଡ୍ରାସ ରାଜ୍ୟର କୁମ୍ଭାକୋନମରେ ଜନ୍ମଗ୍ରହଣ କରିଥିଲେ। ପୋଲିସ ହେବାକୁ ଚାହୁଁଥିବା ସ୍ୱାମୀନାଥନ କୃଷି ବିଜ୍ଞାନର ପ୍ରେମରେ ପଡ଼ିଥିଲେ। ଆଉ ଏହି ପ୍ରେମ ଏତେ ନିବିଡ଼ ଥିଲା ଯେ ପୁରା ଦେଶର କୃଷିକୁ ମିଳିଗଲା ସ୍ୱର୍ଣ୍ଣଯୁଗ। ତାଙ୍କ ନାଁରେ ଏତେ ପୁରସ୍କାର, ତାକୁ ଗଣିଲେ ଅଙ୍କ ବି ଥକି ପଡ଼ିବ। 40 ବ୍ୟକ୍ତିଗତ ରିସର୍ଚ୍ଚ ପେପରକୁ ମିଶାଇ ମୋଟ 250ରୁ ଅଧିକ ରିସର୍ଚ୍ଚ ପେପର ସ୍ୱାମୀନାଥନଙ୍କ ନାଁରେ ପ୍ରକାଶିତ। କେତୋଟି ଆୟୋଗ, କେତୋଟି ସଂସ୍ଥା ଗଣିବେ? ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଅଧ୍ୟକ୍ଷ ପଦଠୁ 2004 ଗଠିତ ରାଷ୍ଟ୍ରୀୟ କୃଷକ ଆୟୋଗର ମୁଖ୍ୟ, ପୁଣି କେତେ କେତେ କମିଶନ ତାଙ୍କ ନାଁରେ। ଗୋଟିଏ ପୃଷ୍ଠାରେ ସୀମିତ ଥିବା ଲୋକ ନଥିଲେ ସ୍ୱାମୀନାଥନ, ଥିଲେ ଏକ ପାଠାଗାର। 1999 ଟାଇମ୍ ମାଗାଜିନ୍ରେ ପ୍ରକାଶିତ ଦୁନିଆକୁ ପ୍ରଭାବିତ କରିଥିବା ଶତାବ୍ଦୀର ଶ୍ରେଷ୍ଠ ନାୟକ ତାଲିକାରେ ସ୍ୱାମୀନାଥନଙ୍କୁ ମିଳିଥିଲା ସ୍ଥାନ। ପୁଣି ସ୍ଥାନ ମିଳିଥିଲା ମହାତ୍ମା ଗାନ୍ଧୀ, ବିବେକାନନ୍ଦଙ୍କ ଭଳି ବ୍ୟକ୍ତିତ୍ୱଙ୍କ ସାଙ୍ଗରେ। ରାଜ୍ୟସଭା ସାଂସଦ ଭାବରେ ତାଙ୍କର ଦୂରଦର୍ଶୀ ମହିଳା କୃଷକଙ୍କ ପାଇଁ ବିଲ୍ ତାଙ୍କ ଚିନ୍ତାଧାରାକୁ ପ୍ରମାଣିତ କରେ। ତାଙ୍କ ପରଲୋକରେ ପୁରା ଦେଶ କାନ୍ଦୁଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଦେଶର ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।